ଅଡୁଆରେ ଅଭିନେତା ବବି ମିଶ୍ର ନିଶାସକ୍ତ ଅବସ୍ଥାରେ ପଡ଼ୋଶୀଙ୍କୁ ମାଡ଼ ମାରିବା ଅଭିଯୋଗ। ପ୍ରତ୍ୟେକ ଦିନ କୌଣସି ନା କୌଣସି ଅଭିନେତା ଏବଂ ଅଭିନେତ୍ରୀଙ୍କ ଉପରେ ଚର୍ଚ୍ଚା ହେଉଛି, କେତେବେଳେ ନିଜର ଭଲ ପ୍ରଦର୍ଶନକୁ ନେଇ ତ ଆଉ କେତେବେଳେ ଖରାପ ହରକତକୁ ନେଇ। ସେହିପରି ଅଲିଉଡ଼ର ଅଭିନେତା ବବି ମିଶ୍ର ଏବେ ଅଡୁଆରେ ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିଥିବା ଥାନାରେ ଅଭିଯୋଗ କରିଛନ୍ତି ପଡ଼ୋଶୀ, ଯେଉଁଥିପାଇଁ ଥାନାରେ ଅଟକ ରହିଛନ୍ତି ବବି ମିଶ୍ର। ଅଭିଯୋଗ ପରେ ଥାନାକୁ ଡାକି ପଚରାଉଚରା କରୁଛି ନୟାପଲ୍ଲୀ ଥାନା ପୁଲିସ। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀ ଓ ତାଙ୍କ ଭିତରେ ଗତକାଲି ଝଗଡ଼ା ହୋଇଥିଲା। ପଡ଼ୋଶୀଙ୍କ ଅଭିଯୋଗ, ବବିଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବଢ଼ୁଛି, ପ୍ରତ୍ୟେକ ଦିନ ଏଭଳି ସମସ୍ୟା ଦେଖାଦେଉଛି। ବବିଙ୍କ ସହ ତାଙ୍କ ସହଯୋଗୀମାନେ ମଧ୍ୟ ଉତ୍ପାତ କରୁଥିବା ଅଭିଯୋଗ କରିଛନ୍ତି ପଡ଼ୋଶୀ। ଏପରିକି ଅଭିଯୋଗ କଲେ ଜୀବନରୁ ମାରିବା ପାଇଁ ଧମକ ଦେବା ସହ ଗୁଣ୍ଡା ଡକାଇ କଲୋନୀରେ ଉତ୍ପାତ କରୁଥିବା ଅଭିଯୋଗରେ ଦର୍ଶାଯାଇଛି। ତେବେ ଏହି ଘଟଣାରେ ଏଯାଏ ବବିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ, ଅର୍ଥୋପେଡିକ, ଗାଇନୋକୋଲୋଜି, ନ୍ୟୁରୋଲୋଜି, ୟୁରୋଲୋଜି, କାର୍ଡିଓଲୋଜି, ପଲ୍ମୋନୋଲୋଜି, ଡେଣ୍ଟାଲ, ଡାଇବେଟୋଲୋଜି, ମେଡିସିନ ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା, ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ, ହୋମ୍ ଡେଲିଭରିର ସୁବିଧା, ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା, ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N2Y19 IRC ଭିଲେଜ, ନାପଲ୍ଲୀ, ଭୁବନେଶ୍ୱର।